ଡାକ୍ତର ଅଭାବ ଯୋଗୁଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ଡାକ୍ତରଙ୍କ ଅଭାବ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ହିନ୍ଦୋଳ ଉପଖଣ୍ଡ ସ୍ତରୀୟ ମେଡିକାଲ ଉପରେ 35 ପଞ୍ଚାୟତ ଓ ଗୋଟିଏ ଏନ୍ଏସି ନିର୍ଭର କରୁଛି। ବହୁତ ଦୂର ଦୂରାନ୍ତରରୁ ରୋଗୀମାନେ ଆସି ବହୁତ ହଇରାଣ ହେଉଛନ୍ତି। ଅନେକ ସିରିୟସ୍ ରୋଗୀ ମଧ୍ୟ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଏଣୁ ହିନ୍ଦୋଳ ଜନସାଧାରଣମାନଙ୍କ ଅଭିଯୋଗ, ହିନ୍ଦୋଳ ଉପଖଣ୍ଡ ମେଡିକାଲରେ ଡାକ୍ତର ନିଯୁକ୍ତି। ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ଉପଜିଲ୍ଲାପାଳଙ୍କୁ ଡାକ୍ତର ନଥିବା କଥା ଅଭିଯୋଗ କରିଥିଲେ ଏବଂ ନିଯୁକ୍ତି ପାଇଁ ଉପଜିଲ୍ଲାପାଳ ଏବଂ ଏସ୍ଡିଏମ୍ଙ୍କୁ ଏକ ଦାବିପତ୍ର ଦେଇଥିଲେ। ଉପଜିଲ୍ଲାପାଳ ଏବଂ ଏସ୍ଡିଏମ୍ ମହାଶୟ କିଛି ଦିନ ଭିତରେ ଏହାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏଠାରେ ପ୍ରଶ୍ନ ଉଠେ, ଯଦି ଲୋକମାନେ ଚିକିତ୍ସା ପାଇଁ ଡାକ୍ତର ପାଖକୁ ଯାଆନ୍ତି କିନ୍ତୁ ସେହି କ୍ଷେତ୍ରରେ ଯଦି ଡାକ୍ତର ମେଡିକାଲରେ ନଥାନ୍ତି ଲୋକମାନେ କରିବେ କ'ଣ? ଏଣୁ ଜନସାଧାରଣ କହିବା କଥା, ଯଦି ଡାକ୍ତର ନିଯୁକ୍ତି ନ ହୁଅନ୍ତି ଲୋକମାନେ ଆଗାମୀ ଦିନରେ ଅଖାଚକ ବନ୍ଦ କରି ରାଜରାସ୍ତାକୁ ଅବରୋଧ କରିବେ। ହିନ୍ଦୋଳରେ ବର୍ତ୍ତମାନ ଚିକିତ୍ସାଳୟରେ ରୋଗୀ ସେବା ପୁରା ବାଧାପ୍ରାପ୍ତ। ହିନ୍ଦୋଳ ସବ୍ ଡିଭିଜନରେ ଗୋଟିଏ ମାତ୍ର ହସ୍ପିଟାଲ ଥିଲେ, ଏହା ଉପରେ ଯେତେ ବହୁତ ଲୋକ ନିର୍ଭର କରନ୍ତି। ଏଠି ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଆଟେଣ୍ଡାଣ୍ଟ ନାହାନ୍ତି, କୌଣସି ଇଭିନ୍ କି ଆପଣଙ୍କର ପୋଷ୍ଟମର୍ଟମ୍ କରିବା ପାଇଁ ଯେଉଁ ଆସିଷ୍ଟାଣ୍ଟ ସେ ମଧ୍ୟ ନାହାନ୍ତି। ବର୍ତ୍ତମାନ ହିନ୍ଦୋଳର ହସ୍ପିଟାଲର ଦୁରାବସ୍ଥା ବହୁତ ବେଶୀ। ଏଠି କିଏ ରୋଗୀ ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଅନୁଗୁଳ ରେଫର କରାଯାଏ। ଏଠି ଚିକିତ୍ସାର ବିଶେଷ ବ୍ୟବସ୍ଥା ନଥିଲା ପରି ଜଣାପଡ଼େ। ସେହି ଉଦ୍ଦେଶ୍ୟରେ ଆମେ ଆମର ଉପଜିଲ୍ଲାପାଳ ମହୋଦୟ ଏବଂ ଏସ୍ଡିଏମ୍ ମହୋଦୟଙ୍କୁ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଉପଜିଲ୍ଲାପାଳ କହିଲେ ଯେ ୱିଦିନ 10 ଦିନ ଭିତରେ ଏଇଠି ଯାହା ଅଛି ମୋ ହାତରେ ଅଛି, କାରଣ ସେ ରୋଗୀ କଲ୍ୟାଣ ସମିତିର ଚେୟାରମ୍ୟାନ, ତେଣୁ ତାକୁ ଏହି ଭିତରେ ସେ ସଜାଡ଼ିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଜରିଆରେ ଜଣାଇବା ସହ ଡିପାର୍ଟମେଣ୍ଟ ସହ ଯୋଗାଯୋଗ ରଖି ଏହାର ସମାଧାନ କରିବେ ବୋଲି 10 ଦିନ ମଧ୍ୟରେ କରିବେ ବୋଲି ଆମମାନଙ୍କୁ ଆଶ୍ୱାସ ଦେଇପାରିବେ। ଧନ୍ୟବାଦ। ଯେ ଯେଉଁ ଆମେ ମେମୋରାଣ୍ଡମ୍ ଦେଲୁ ଆମ ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ତରଫରୁ ଉପଜିଲ୍ଲାପାଳଙ୍କୁ, ତହସିଲ ଅଫିସ କାର୍ଯ୍ୟାଳୟରେ ସେ ଆମର ମେମୋରାଣ୍ଡମ୍ ଦେଖି ସେ କହିଲେ ଯେ ବର୍ତ୍ତମାନ ଆମ ହିନ୍ଦୋଳ ଉପଖଣ୍ଡର ଡାକ୍ତର ସମସ୍ୟା ବହୁତ ଜୋର। ଡାକ୍ତର, କମ୍ପାଉଣ୍ଡର, ଆମର ଏଇ ଯେଉଁ ପୋଷ୍ଟମର୍ଟମ୍ କରିବା ପାଇଁ ସ୍ୱିପର୍, ଏମିତି ଅନ୍ୟାନ୍ୟ ସମସ୍ୟା ଯେଉଁଟା ଅଛି ତାହା ଉପଜିଲ୍ଲାପାଳଙ୍କୁ ଜଣାଇଲୁ। ଯାହାକି ଯଦି ଗୋଟେ ଆମର ଯଦି ସାମାନ୍ୟ ଟିକେ ଆଘାତ ହେଲା ସାଙ୍ଗେ ସାଙ୍ଗେ ଡକ୍ଟର ନାହାନ୍ତି, ଡକ୍ଟର ରେଫର କରିବାକୁ ଡାକ୍ତର ବି ନାହାନ୍ତି, ଡାକ୍ତର କଥା ବୋଧେ କହୁଛନ୍ତି ଅନୁଗୁଳ ଯାଆନ୍ତୁ, ଢେଙ୍କାନାଳ ଯାଆନ୍ତୁ। ଏହିପରି ବହୁତ ସମସ୍ୟା ଥିବା ସତ୍ତ୍ୱେ ଆମେ ଆଜି ଆମର ସବ୍ଡିଭିଜନ ମାଲିକ ସଫଲଣ୍ଡଙ୍କୁ ଦେଖା କରି ମେମୋରାଣ୍ଡମ୍ ଦେଲୁ। ସେହି ମେମୋରାଣ୍ଡମ୍ ଦେଖି କହିଲେ ମୁଁ 10 ଦିନ ଭିତରେ ତାର ବ୍ୟବସ୍ଥା କରିବି, ସରକାରଙ୍କୁ ଜଣେଇବି, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି, ତାର ମୁଁ ବ୍ୟବସ୍ଥା କରିବି। ଧନ୍ୟବାଦ। ଢେଙ୍କାନାଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, ଏଚ୍ଆର୍ ଟିଭି ଓଡ଼ିଆ।